ଚାଲିନି ପଚାରିବେ ଯିବା ଚାଇଲୁ ଚାଇଲୁ ସେ ଆମ ନାତ କାଲି ହେଇଥିବେ ମ ଟିକେ ଚାଇଲୁ ଟିକେ ଯାଇକି ତାଙ୍କ ନାତର ପରିଚୟ ଦେଇଯିବା सतरे तर विश्वास होनी ଟିକେ ମୁଁ ଦେଇଛି ନା ଛୁଇ ବିଲ ତୁ ତ ସବୁ ମୋର ହଲ ଏ ନାଗରି ମୋର ମୁଁ ପରା ତ ନାଗର ମୁଇ କପିଳା ସବାସି ନାଥ ନାମ ମୋର ହରନାଥ ମୁଇ କପିଳା ସବାସି ନାଥ নাম মোর এ প্রাণ প্রিয়া তোমার চালিয়া সোনা পাশে আসো চালিয়া সোনা গরিব তোরা তোরা গরিব
ଯିବେନି ମୁଁ ପରା ତ ନାଗର ମୁଁ ପରା ତ ନାଗର ଆଜ୍ଞା ତମେ ଦିଟାର କେତେ ଯାକ ଟୁକେଇ ଟାଣୁ ଆଉ ଟୁକେଇ ଟାଣୁ ନା ସେଇଠୁ ମାନ କରୁଛି ସେଇଠୁ ମାନ କରୁଛି ଇଏ ମାନ କରିବନି ଆଜ୍ଞା ଏ ସତରେ ସତରେ ମୁଁ ରାଗିଛି ତମ କାହିଁ ରାଗିବ ତମେ ନା ହଁ ଭାରି ଦୁଷ୍ଟ କାହିଁକି ଦୁଷ୍ଟ 6 ଦିନକୁ କଟୁ ଦେଇ 6 ମାସର ରହିଯାଇଛି ଆମ ଘରେ ଖାଇବା ପାଇଁ ଅଛି ଆମ ଘରେ 10 ଦ୍ୱାରା ମାଗିଲେ ଖାଇବା ନା ଯେତିକି ଥିଲା କଣ ସେତିକି ଆଡଜଷ୍ଟ କରିଦେଲେ ହେଇନି ଆଇଲୋ, ଯାହା ଆଣିଛି ଭଲ ଜିନିଷ ତ ପାଇଁ ବୋଲି କାଢିକି ଆଣିଛି କଣ କଣ ଆଣିଛ ଆଣିଲି ଦେଖିବ ତୁରା ତତେ କହିଥିଲି ନା କଣ ଆଣିଥିଲି 4 ଅକ୍ଷର ଗୋଟିଏ ଫୁଲ ଆଣିଛି ସତ କହୁଛ କଣ ସେଟା ନା କଣ କହିଛ ସେଟା ନା କଣ ଜାଣିଛୁ ଛୁରୀ ଓ ନା ଯେଉଁ ଫୁଲ ସଜଣି 4 ଅକ୍ଷର ଯେଉଁ ଫୁଲ ସଜଣି ପିଆ ବନ ଲୋପେ ଲୋକ ହବନି ଛୁରୀ ଓ ନା ଦ୍ୱିତୀୟ ବର୍ଣ୍ଣ ରି ରି କାଟିଦେଲେ କଣ ରହିଲା ଛୁଅନା ଏତେ ଦିନ ପରେ ଆଇଛି ମତେ ଟିକେ ଶୁଖା ରଖ ଭାଇବ ନା ପେଣ୍ଡାଲ ଟିକେ ଶୁଖା ରଖ ନାଚ ଉଠେଇବା ନା ଆଉ ଏତେ ଦିନ ପରେ ଆସିଛି ମତେ ତ ଛୁଅନା କହିଲେ ହବ ଏ ପ୍ରାନ୍ତ 2 ଅକ୍ଷର ସୁନ୍ଦର ପ୍ରାନ୍ତ 2 ଅକ୍ଷର ସୁନ୍ଦର ଶେଷ 2 ଅକ୍ଷର ହେଲା ଓ ନା ମତେ ଛୁଅନା କହିଲୁ ଚଳିବ ହେଲେ ଦୂରରୁ ଥାଇକିନି ମତେ ଟିକେ କଣେଇ କଣେଇ ଅନାଲ ଟିକେ ଅନାଲ ଅନେବନି ନା ନହିଲେ ଆଦ୍ୟ 2 ଗଳାରେ ମାର ନହିଲେ ଆଦ୍ୟ 2 ଗଳାରେ ମାର ଛୁରୀ ମାରିଦେ ଆଉ ଛୁଉଁନୁ ନା ନା କି ଅନଉନୁ ଆଉ ନହେଲେ ମତେ ମାରିଦେ ମୁଁ ଶୁଣି ମୋର ତୁ ବୁଢା ଘଟା କର ନା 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 ମତେ ଲୋକ ମୁଁ ମାରିବିନି ଛୁରୀ ମାରିବନି ସତରେ ମାରିବନି ସତରେ ମାରିବନି। ମୁଁ ଜାଣିଛି ମତେ ମାରିବନି କାହିଁକି କହିଲୁ କଣ ପାଇଁ ତୁମ ପ୍ରେମ ଗୁଡିଆ ପସରାର Oh my God. ତୁମ ପ୍ରେମ ଗୁଡିଆ ପସରା ତୁମ ପ୍ରେମ ଗୁଡିଆ ପସରାର ତୁମ ପ୍ରେମ ଗୁଡିଆ ପସରା ଗୁମାନକୁ ତୋର ଗୁଡ ମୁଁ ମଳିଲେ ଗୁମାନକୁ ତୋର ଗୁଡ ମୁଁ ମଳିଲେ ସନମାନ ତୋର ଛେନା କାକରା ପ୍ରେମ ଗୁଡିଆ ପସରା ପ୍ରେମ